କରୋନା କଟକଣାକୁ ମାନି ପ୍ରଶାସନ ଦେଇଛି ଅନୁମତି, ଯାହାକି କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠକୁ ଆଜି ମିଳିଛି ସର୍ବସାଧାରଣ ଦର୍ଶନର ଅନୁମତି ପାଇଁ। ଯଦି କହିବା ଝୁଲାପୋଲ ପ୍ରଥମ ଆରମ୍ଭରୁ ହିଁ ସ୍କ୍ରିନିଂର ବ୍ୟବସ୍ଥା କରାଯାଇଛି, ସାନିଟାଇଜର ବ୍ୟବସ୍ଥା କରାଯାଇଛି, ମାସ୍କର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯିଏ କରୋନା ଗାଇଡ଼ଲାଇନ ନ ମାନି ଆସିବ ଝୁଲା ସେତୁ ଭିତରକୁ, ତାକୁ ସଙ୍ଗେ ସଙ୍ଗେ ପୋଲିସର ଭାଇମାନେ ଯେଉଁ ପ୍ରଶାସନର ଅଧିକାରୀମାନେ ଅଛନ୍ତି ତାଙ୍କୁ ସଙ୍ଗେ ସଙ୍ଗେ ବିଦାୟ କରିଦେବେ। ଦୀର୍ଘ 10 ମାସ ପରେ ଯେତେବେଳେ ଧବଳେଶ୍ୱର ସେତୁ ଖୋଲିଛି, ନାହିଁ ନଥିବା ଖୁସି ଦେଖିବାକୁ ମିଳିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଶାସନିକ ଯେ ଅଧିକାରୀ ରହିଛନ୍ତି, ପୋଲିସ ଭାଇ ରହିଛନ୍ତି, ଯିଏ ରହିଛନ୍ତି ଧବଳେଶ୍ୱର ମନ୍ଦିରର ଦାୟିତ୍ୱରେ, ତାଙ୍କୁ ଆଲୋଚନାକୁ ନେବା। ସାର୍ କ'ଣ କହିବେ କିଭଳି ଭାବରେ ଦେଖୁଛନ୍ତି ଆଜି 10 ମାସ ପରେ ଖୋଲିଛି ବାବା ଧବଳେଶ୍ୱରଙ୍କ ପୀଠ, ଶ୍ରଦ୍ଧାଳୁମାନେ ଆସୁଛନ୍ତି, କ'ଣ କ'ଣ ରହିଛି କରୋନା ଗାଇଡ଼ଲାଇନ୍, ଆଉ କେତେ ଖୁସି ଲାଗୁଛି? ନାଇଁ ନାଇଁ, ଧବଳେଶ୍ୱରଙ୍କ ପୀଠରେ ମୁଁ ଶଙ୍କର୍ଷଣ ମିଶ୍ର ଗୁଡ଼ିଝାଟିଆରୁ କହୁଛି। ଆଜି ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁ କର୍ତ୍ତବ୍ୟ କରୁଛୁ, ସମସ୍ତେ ମାସ୍କ ପିନ୍ଧିକରି ଆସୁଛନ୍ତି, ଛୋଟ ପିଲାମାନଙ୍କୁ ଆମେ ପୋଲ ସେପଟେ ରଖିଦେଉଛୁ, ବୟସ୍କ ଲୋକମାନଙ୍କୁ ମଧ୍ୟ ଆମେ ସେପଟେ ରଖିଦେଉଛୁ, ସମସ୍ତେ ଗାଇଡ଼ଲାଇନ୍ ଅନୁସାରେ ଚାଲିଛି ଦର୍ଶନ। ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ, ଆମେ ପୂଜାରୀଙ୍କୁ ମଧ୍ୟ ପଚାରିବା ଆଜି କିଭଳି ଭାବରେ ରହିଥିଲା ବାବାଙ୍କର ନୀତିକାନ୍ତି ରହିଥିଲା, ଆଉ ବାବା କିଭଳି ଭାବେ ଦର୍ଶନ ଦେଉଛନ୍ତି, କ'ଣ ରହିଛି ମନରେ, କେତେ ଖୁସି ରହିଛି, ଆଲୋଚନାକୁ ଯିବା। ଭାଇନା କହିବେ ଆଜି ବାବା ଧବଳେଶ୍ୱରଙ୍କ ମନ୍ଦିର 10 ମାସ ପରେ ଫିଟିଲା, ସର୍ବସାଧାରଣ ଦର୍ଶନ କଲେ, କେମିତି ରହିଛି ମନର ଆବେଗ? ଜୟ ବାବା ଧବଳେଶ୍ୱରାୟ ନମ। ବାବାଙ୍କର ନୀତି କାର୍ଯ୍ୟ ସରି ସମସ୍ତ ପ୍ରକାରର ସ୍ନାନ କାର୍ଯ୍ୟ ସରିଲା ପରେ ବଡ଼ସିଂହାର ଭୋଗ ଲାଗି କରାଯାଇ ବାବାଙ୍କର ଦର୍ଶନ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦେଇଛନ୍ତି। 6ଟାରୁ ଆମର କୋଭିଡ଼ କଟକଣା ନିୟମ ଅନୁସାରେ ବାବା ଦର୍ଶନ ଦେଇଛନ୍ତି। ସକାଳ 6ରୁ ସନ୍ଧ୍ୟା 7ଟା ଯାକେ ମନ୍ଦିର ଖୋଲା ରହିବ, ତା ଭିତରେ ବାବାଙ୍କର ନୀତିକାନ୍ତି ଯାହା ରହିଛି କାର୍ଯ୍ୟ କରାଯିବ, ଏବଂ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାରର ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ଉପଖଣ୍ଡ ଉପ ଅଧିକାରୀ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏବଂ ବିଷ୍ଣୁଚରଣ ପତ୍ରୀ ପୂଜକ ସମାଜ ସେବାୟତର ସଭାପତିଙ୍କ ତତ୍ତ୍ୱାବଧାନରେ ପୀଠର ପରିଚାଳନା କାର୍ଯ୍ୟକ୍ରମ ରହିଛି, ଏବଂ ଏହି ପୀଠ ମଧ୍ୟକୁ ଯେଉଁ ପ୍ରକାରର କୋଭିଡ଼ କଟକଣା ରହିଛି, 6 ଫୁଟ ଦୂରତ୍ୱ ଏବଂ ମାସ୍କ ପିନ୍ଧିକି ଭକ୍ତମାନଙ୍କୁ ଆସିବା ପାଇଁକା ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ନିର୍ଦ୍ଦେଶକି ସମସ୍ତ ଭକ୍ତମାନେ ମାନିବା ଦରକାର, କାହିଁକିନା କୋଭିଡ଼ କଟକଣା ଏପର୍ଯ୍ୟନ୍ତ ଆମେ ମୁକ୍ତ ହୋଇନାହୁଁ। ତେଣୁକରି ଆମର ଦୂରତ୍ୱ 6 ଫୁଟ, ମାସ୍କ ପିନ୍ଧିକି ଆସିବେ, ଏବଂ 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆଉ 10 ବର୍ଷରୁ କମ୍ ପିଲା ପୀଠ ମଧ୍ୟକୁ ପ୍ରବେଶ କରିବା ପାଇଁ ବାରଣ କରାଯାଇଛି। ତେଣୁକରି ଆମର ଏଇ ନିୟମକୁ ମାନି ଆଉ ଏଇ ପୀଠରେ ସ୍କାନିଂ କରାହେଉଛି, ଏବଂ ଏଠି ସାନିଟାଇଜର କରାହେଉଛି, ଗର୍ଭଗୃହ ଦର୍ଶନ ବନ୍ଦ ରହିଛି, କାହିଁକିନା ଗର୍ଭଗୃହ ଦର୍ଶନ କରିବା ପାଇଁ ଆମର ସଂକୀର୍ଣ୍ଣ, ଭିତରକୁ ଯିବା ପାଇଁ 50 ଜଣ ନିର୍ଦ୍ଦେଶ ଦିଆଯାଇଛି ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ, 50 ଜଣ ବାହାରିଲା ପରେ ଆଉ 50 ଜଣ ପ୍ରବେଶ କରିବେ। ତେଣୁକରି ଭକ୍ତମାନେ ଦୂରତ୍ୱ ରଖି ଯିବା ପାଇଁକା ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଯଦି ଆମେ କହିବା ପ୍ରଶାସନ ହୁଅନ୍ତୁ ବା ପୂଜକ ସମାଜ ହୁଅନ୍ତୁ ବା ଏ ଅଞ୍ଚଳର ଯୁବପିଢ଼ି ହୁଅନ୍ତୁ, ସମସ୍ତେ ତତ୍ପର ଅଛନ୍ତି କରୋନା ଗାଇଡ଼ଲାଇନ୍କୁ ମାନି ମନ୍ଦିରକୁ କେମିତି ଶ୍ରଦ୍ଧାଳୁମାନେ ଦର୍ଶନ କରିବେ ତା'ର ବ୍ୟବସ୍ଥା ମଧ୍ୟ କରୁଛନ୍ତି, ଏବଂ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରୁଛନ୍ତି, ପୁଙ୍ଖାନୁପୁଙ୍ଖ ଚେକ୍ ମଧ୍ୟ କରୁଛନ୍ତି, କେମିତି କେହି ବିନା ମାସ୍କ ବିନା ସାନିଟାଇଜରରେ କେମିତି ପୀଠ ଭିତରକୁ ନ ପଶେ, ସେଥିପ୍ରତି ପୋଲିସ ପ୍ରଶାସନ ହୁଅନ୍ତୁ ବା ପୂଜକ ସମାଜ ହୁଅନ୍ତୁ ତତ୍ପର ଅଛନ୍ତି। ଏହା ମଧ୍ୟରେ ଫିଟିଛି କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରଙ୍କ ମନ୍ଦିର, ଏବଂ ସୁରୁଖୁରୀରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କଟକ ଜିଲ୍ଲା ଧବଳେଶ୍ୱର ପୀଠରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।